ବିବାଦରେ ବିକାଶ ଦିବ୍ୟକୀର୍ତ୍ତି ଦେଶର ଲୋକପ୍ରିୟ ଶିକ୍ଷକମାନଙ୍କ ମଧ୍ୟରେ ଗଣାଯାଉଥିବା ଶିକ୍ଷକ ଡକ୍ଟର ବିକାଶ ଦିବ୍ୟକୀର୍ତ୍ତିଙ୍କ ବକ୍ତବ୍ୟକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଏପରିକି ଆଇଏସ୍ଏସ୍ ଛାତ୍ରଛାତ୍ରୀଙ୍କୁ କୋଚିଂ ଦେଉଥିବା ତାଙ୍କ ସଂସ୍ଥା ଦୃଷ୍ଟିକୁ ସୋସିଆଲ ମିଡିଆରୁ ବ୍ୟାନ୍ କରିବାକୁ ଦାବି ଜୋର ଧରିଛି। ଅଭିଯୋଗ ହୋଇଛି ଯେ ବିକାଶ ଦିବ୍ୟକୀର୍ତ୍ତି ନିଜ କ୍ଲାସ୍ରେ ମାତା ସୀତାଙ୍କୁ ଅପମାନିତ କରିଛନ୍ତି। ଛାତ୍ରଛାତ୍ରୀଙ୍କୁ ସୀତାଙ୍କ ବିଷୟରେ କହିବାକୁ ଯାଇ ଦିବ୍ୟକୀର୍ତ୍ତି କହିଛନ୍ତି, ରାମଚନ୍ଦ୍ର ସୀତାଙ୍କୁ କହିଥିଲେ, ହେ ସୀତେ, ତୁମେ ଯଦି ଭାବୁଛ ଏ ଯୁଦ୍ଧ ମୁଁ ତୁମ ପାଇଁ ଲଢ଼ିଛି ତାହେଲେ ଏହା ତୁମ ଭୁଲ ବୁଝାମଣା। ଏ ଯୁଦ୍ଧ ମୁଁ ତୁମ ପାଇଁ ଲଢ଼ୁନଥିଲି, ଏହା ମୁଁ ମୋ ସମାଜର ସମ୍ମାନ ପାଇଁ ଲଢ଼ୁଥିଲି। ଯଦି ତୁମ କଥା ଦେଖାଯାଏ, କୁକୁର ଚାଟିବା ପରେ ଘିଅ ଯେପରି ଭୋଜନ ଯୋଗ୍ୟ ରୁହେ ନାହିଁ, ସେହିପରି ତୁମେ ଆଉ ମୋ ଯୋଗ୍ୟ ହୋଇ ରହିନାହୁଁ। ସୀତାଙ୍କ ପ୍ରତି ଏପରି ଆକ୍ଷେପକୁ ନେଇ ଏବେ ବିବାଦ ତେଜିବାରେ ଲାଗିଛି। ସେପଟେ ଏହାକୁ ନେଇ ଆର୍ଏସ୍ଏସ୍ ନେତା ସ୍ୱାଧୀ ପ୍ରୀତି ଦୃଷ୍ଟି କୋଚିଂ ସେଣ୍ଟରକୁ ବୟକଟ୍ ଦାବି କରି ଏକ ଭିଡିଓ ସେୟାର କରିଛନ୍ତି। ବିକାଶଙ୍କ ଏହି ବକ୍ତବ୍ୟ ହିନ୍ଦୁ ଧର୍ମାବଲମ୍ବୀଙ୍କ ଭାବନାକୁ କୁଠାରଘାତ କରିଥିବା ସେ ଅଭିଯୋଗ ଆଣିଛନ୍ତି। ସ୍ୱାଧୀ ପ୍ରୀତିଙ୍କ ଦ୍ୱାରା ସେୟାର ହୋଇଥିବା ଭିଡିଓରେ ବିକାଶ ଜଣେ ସଂସ୍କୃତ ଲେଖକଙ୍କ ପକ୍ତିକୁ ଉଦ୍ଧୃତ କରି କହିଛନ୍ତି, ସୀତା, ଯଦି ତୁମେ ଭାବୁଛ ମୁଁ ତୁମ ପାଇଁ ଯୁଦ୍ଧ କରିବାକୁ ଯାଇଥିଲି ତାହେଲେ ଏହା ତୁମର ଭୁଲ ବୁଝାମଣା। ମୁଁ ଯୁଦ୍ଧ ତୁମ ପାଇଁ ଲଢ଼ୁନଥିଲି, ଏହା ମୁଁ ମୋ କୁଳ ସମାଜ ପାଇଁ ଲଢ଼ିଥିଲି। ତେବେ ଡକ୍ଟର ବିକାଶ ଦିବ୍ୟକୀର୍ତ୍ତି ଜଣେ ଭଲ ଛାତ୍ର ଥିବାବେଳେ ପ୍ରଥମ ପ୍ରୟାସରେ ସେ 1996 UPSC ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ଏହାପରେ ଜଣେ ଆଇଏଏସ୍ ଅଧିକାରୀ ଭାବେ ଗୃହ ମନ୍ତ୍ରାଳୟରେ ତାଙ୍କ ପୋଷ୍ଟିଂ କରାଯାଇଥିଲା। ହେଲେ ତାଙ୍କର ଆଗ୍ରହ କେବଳ ଶିକ୍ଷାଦାନ ଏବଂ ଲେଖାରେ ରହିଥିଲା, ତେଣୁ ମାତ୍ର ଗୋଟିଏ ବର୍ଷ ଚାକିରି ପରେ ସେ ନିଜ ପଦରୁ ଇସ୍ତଫା ଦେଇଥିଲେ। ଏହାପରେ 1999 ଡକ୍ଟର ବିକାଶ ଦୃଷ୍ଟି ଆଇଏଏସ୍ କୋଚିଂ ପ୍ରତିଷ୍ଠାନର ମୂଳଦୁଆ ପକାଇଥିଲେ, ଯାହା ଆଜି ସାରା ଦେଶରେ ପ୍ରସିଦ୍ଧ। ଏବେ ଏହାକୁ ନେଇ ବିବାଦ ତେଜିଥିବା ବେଳେ ଦୃଷ୍ଟିରେ ତାଲା ପକାଇବାକୁ ବିଭିନ୍ନ ମହଲରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ସତ୍ୟମ୍ ଟିଭି।